ଆଶା କର୍ମକର୍ତ୍ତାମାନଙ୍କୁ ସାରା ଦେଶରେ ନିଯୁକ୍ତି କରାହେଇଛି। ପ୍ରତ୍ୟେକ 1000 ଲୋକ ସଂଖ୍ୟାରେ ଗୋଟିଏ ଆଶା ନିଯୁକ୍ତି ପାଇବେ। ସେମାନେ ଗ୍ରାମ୍ୟ ସ୍ତରର ପ୍ରାଥମିକ ସ୍ତରରେ ସମସ୍ତ କାର୍ଯ୍ୟ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ସରକାର ତାଙ୍କୁ ନିଯୁକ୍ତି କରିଥିଲେ। ସେମାନେ ଅବୈତନିକ ହିସାବରେ କାର୍ଯ୍ୟ କରିଆସୁଥିଲେ, କିନ୍ତୁ ସରକାର ତାଙ୍କ ପାଇଁ ଯେଉଁ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ସେଥିରେ ତାଙ୍କ ପାଇଁ ନା ଅଛି ଛୁଟି, ନା ଅଛି ଇନ୍ସୁରାନ୍ସ, ନା ଅଛି ବୋନସ୍। ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆଜି ସେଇଭଳି ଜଣେ ଆଶାକର୍ମୀଙ୍କର କାର୍ଯ୍ୟ ଉପରେ ସରକାରଙ୍କ ପାଖରେ କିଛି ଉପସ୍ଥାପନା କରିବାକୁ ଯାଉଛି। ସେ ହେଉଛନ୍ତି ବୀଣା ଦେଇ। ଆସନ୍ତୁ ଶୁଣିବା ସେ କ'ଣ କହନ୍ତି। ଦିଦି, ପରିଚୟ ଟିକେ କହିବେ? ମୋ ନାଁ ବୀଣା ଦେଇ। ହଁ, କ'ଣ ଅଛନ୍ତି? ମୁଁ ଆଶା ଅଛି। ଆଚ୍ଛା, ଆପଣଙ୍କ ଗାଁ ନା? ଜଳିସାହି। କେତେ ବର୍ଷ ହେଲା ଆପଣ ଆଶାରେ କାମ କଲେଣି? 11 ବର୍ଷ। ଆଚ୍ଛା, 11 ବର୍ଷ କାମ ଭିତରେ ଆପଣଙ୍କର ଘର ଦ୍ୱାର ସବୁ କାମ ଅଛି, କେମିତି ତାକୁ ମ୍ୟାନେଜ୍ କରୁଛନ୍ତି? କାମ ତ ସବୁ କାମ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଯେତେବେଳେ ବାହାରକୁ ବାହାରିଛି, ଗୋଟେ ଘରର ବୋହୂ ହେଇକି ଥିଲି, ଗୋଟେ କୋଣରେ ପଶିକି ସମସ୍ତଙ୍କୁ ଦବା ନେବା ଭିତରେ। ଯାହାହେଲେ ଗୋଟେ ବୋହୂ ବାହାରକୁ ବାହାରିଲା ମାନେ ସବୁ କାମ ବଢ଼ିବ, ସବୁ କାମ ତ ହେବ। ଆଶା ଆଶା ଯେତେ ଅଛି, ନିଶ୍ଚିତ ସବୁ କାମ ହେବ। ଆଉ ସବୁ କାମ ସାରିକି ଯିବାକୁ ପଡ଼ିବ। ସକାଳୁ ଉଠିବ, ବାସି କାମ କରିବ, ଗାଧୁଆ ପାଧୁଆ, ନୀତି ନିଜର ନିତ୍ୟକର୍ମ ସାରିକି ପିଲାଙ୍କ ଧନ୍ଦା ବୁଝାବୁଝି କରିବ। ପୁଣି ଖାଇବେ, ସେମିତି ଯାଇଥିବେ, ଲେଟ୍ ହେବ, କ'ଣ ହେବ, ରୋଷେଇ ପତ୍ର କରିକି ଯିବାକୁ ପଡ଼ିବ। ଏମିତି ସମସ୍ତଙ୍କୁ ସବୁ କଥା ବୁଝେଇ ଯିବାକୁ ପଡ଼ିବ। ଯିବା ଭିତରେ ଗୋଟେ କାମରେ ଯାଇଥିବି, ଘରୁ ଏରେଣ୍ଡ ଦେଇକି ବାହାରିଲା ପରେ ତା ଭିତରେ ଅନେକ କାମ ଅଛି। କେତେବେଳେ ଯେଉଁ ମୋତେ ଯାହା ଖବର ଆସୁଛି, ସେଇଟା କରିବାକୁ ପଡ଼ୁଛି। ଯାଇଥିବ ଯଦି ସେଇଦିନ ହିଁ ଯଦି ବାହାରକୁ ଯାଇକି ଦୁଇ ତିନିଟା କାମ ପଡ଼ିଲେ ବି ସେ କାମ ସାରିକି ଆସିବାକୁ ପଡ଼ୁଛି। ସିଆଡ଼ୁ ଆସିଲେ ରାତି ହେଉଛି କି ସନ୍ଧ୍ୟା ହେଉଛି, ଯାହା ହେଉଛି ହଉ, ପୁଣି ଆସିକି ନିଜ ଘର କାମ କରୁଛି। ଏଇଭଳିଆ ତ ସବୁ ପ୍ରୋବ୍ଲେମ୍ ଆଉ। ଆଚ୍ଛା, ଆପଣଙ୍କର ଯେତେ ଗୁଡ଼ିଏ କାମ, ଏତେ ଗୁଡ଼ିଏ କାମ ଭିତରେ ଆପଣ ସେ କାମରେ ଖୁସି ଅଛନ୍ତି? ସେଇଟା ତ ଠାକୁରଙ୍କ ଆଶୀର୍ବାଦ। ଗୋଟେ ମଣିଷର ଗୋଟେ ସେବା, ସେବା କାହାକୁ ମିଳୁଛି, ଏଇଟା ହେଲା ବଡ଼ କଥା। ସେବା ଯୋଉଟା ମିଳୁଛି ଠାକୁରଙ୍କ ଆଶୀର୍ବାଦରେ, ସେବା କଲେ ତ ଭଲ ଲାଗୁଛି। ଏତେ କଷ୍ଟ ଲାଗୁ ପଛକେ, ଯାହା ହେଲେ କଷ୍ଟ ଲାଗୁ, କିନ୍ତୁ ଆମର ସେବା କରିବାଟା ଭଲ ଲାଗୁଛି। ଆପଣଙ୍କର ଏତେ ଗୁଡ଼ିଏ ରିସ୍କି କାମ, କେତେବେଳେ ପେସେଣ୍ଟ, କେତେବେଳେ ଡେଲିଭରି ପେସେଣ୍ଟ, କେତେବେଳେ କାହାର ଖାଦ୍ୟ ଅଭାବୀ, କେତେବେଳେ କ'ଣ, ଆପଣ ଅହରହ ସେ କାମରେ ଲାଗି ରହୁଛନ୍ତି। ତା ଭିତରେ ଯାହା ଆପଣଙ୍କୁ ଦରମା ମିଳୁଛି, ସେ ଦରମାରେ ଆପଣ ଖୁସି? ସେମିତି ଚାହିଁଲେ ତ ଦରମା ସେମିତି ଖୁସି ନାହିଁ। ତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ସେମିତି ଯାହା ଦରମା ଖୁସି, ଯାହା ଅଳ୍ପ କିଛି ହେଉଛି। ଗଭର୍ଣ୍ଣମେଣ୍ଟ କାମ ବୋଲି ଟିକେ ରହିବା କଥା। ବହୁତ କଷ୍ଟ ପଡ଼ୁଛି। ପ୍ରେସର ବି ହେଉଥିବ ବହୁତ। ଆପଣଙ୍କୁ? କଷ୍ଟ, ଯିବା ଆସିବା, ସମସ୍ତଙ୍କ କଥା ବୁଝାବୁଝି, ମଝିରେ ମଝିରେ ସର୍ଭେ କାମକୁ ଡାକିବେ, ସାଙ୍ଗେ ସାଙ୍ଗେ ରିପୋର୍ଟ ଡାକିବେ, ସାଙ୍ଗେ ସାଙ୍ଗେ ରିପୋର୍ଟ କରି ଦେବାକୁ ପଡ଼ିବ। କେଉଁ ଯେଉଁ ମୁହୂର୍ତ୍ତେ ଯାହା ଡାକିବ, ସେଇଟା କଷ୍ଟ କରିକି ଦେବାକୁ ପଡ଼ିବ। ତ ଏବେ ଆପଣ କୁଆଡ଼େ ବାହାରିଛନ୍ତି? ଏବେ ବାହାରିଛି ଗୋଟେ ଡେଲିଭରି ପେସେଣ୍ଟ ନେଇକି ଯିବି। ଗାଡ଼ି ଡାକିଛି, ଆମ୍ବୁଲାନ୍ସ ଗାଡ଼ି ଡକେଇଛି, ପେସେଣ୍ଟ ନେଇକି ଯିବି ତାଙ୍କର। ତ କ'ଣ ଭବିଷ୍ୟତରେ ଦେଖିବେ ଡକ୍ଟର, ଯାହା ଦେଖିବେ, ଡେଲିଭରି ପାଇଁ ତ ନେଉଛି। ଭବିଷ୍ୟତରେ ଆପଣ କ'ଣ ଚାହାନ୍ତି ଆଉ ଆଶାମାନଙ୍କ ପାଇଁ କ'ଣ ସୁବିଧା ହେଲେ ଆପଣମାନେ ସୁବିଧା ପାଇବେ ବୋଲି ଭାବୁଛନ୍ତି? କାମକୁ ତ ଏମିତି ଅନେକ କାମରେ ଆମକୁ ସେମିତି ଯଦି ପଇସା ପତ୍ର ଉପରେ ଟିକେ କଷ୍ଟକୁ ଚାହିଁଲା ବେଳକୁ ପଇସା କିଛି ନୁହେଁ। ପଇସା ପତ୍ର ଉପରେ ଯଦି ଟିକେ ସୁବିଧା ହୁଅନ୍ତା, ଠିକ୍ ସେ ଟିକେ କାମ କରିକି ଆହୁରି ଆଗକୁ ଲାଗନ୍ତା। ଆଚ୍ଛା, ଆପଣ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ହେଲ୍ଥ ମିନିଷ୍ଟର ଓଡ଼ିଶା ଡକ୍ଟର ନିରଞ୍ଜନ ମିଶ୍ରଙ୍କୁ 06742396977ରେ କଲ୍ କରନ୍ତୁ ଏବଂ ଦେଶଭର ଯେମିତି ଆଶା କର୍ତ୍ତାମାନଙ୍କର ଆନ୍ଦୋଳନ ଜାରି ରହିଛି, ସେମାନେ ପରମାନେଣ୍ଟ କେମିତି ହେବେ, ତାଙ୍କର ଦରମା କେମିତି ମିଳିବ, ସେମାନଙ୍କୁ ବୋନସ୍ କେମିତି ମିଳିବ, ଇନ୍ସୁରାନ୍ସ କେମିତି ମିଳିବ, ସେଥିରେ ସହଯୋଗ ହେବେ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।